ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କେନ୍ଦୁଝରରେ ହେବାକୁ ଥିବା ରଥଯାତ୍ରା ଏକ ଭିନ୍ନ ଶୈଳୀରେ ହୁଏ ସେଠି ରଥଯାତ୍ରା ଏବଂ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ସାରା ପୃଥିବୀରେ ପାଳନ କରାଯାଏ ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଥାନ୍ତି ଚତୁର୍ଥ ମୂର୍ତ୍ତି। ଦୀର୍ଘ 15 ଦିନ ଜ୍ୱରରେ ପଡ଼ିବା ପରେ ମାଉସୀ ମାଙ୍କ ଘରକୁ ବୁଲିବାକୁ ଯାଆନ୍ତି ଭଗବାନ। ତେବେ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କ ନୀତିକାନ୍ତି ଓ ରଥଯାତ୍ରା ଅନ୍ୟ ସମସ୍ତ ରଥଯାତ୍ରାରୁ ସାମାନ୍ୟ ଭିନ୍ନ। ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ମନ୍ଦିର ହୋଇଥିବା ବେଳେ ଏଠାରେ ପ୍ରଭୁ ବଳଦେବଜୀଙ୍କ ହିଁ ମନ୍ଦିରର ମୁଖ୍ୟ ଓ ତାଙ୍କରି ନାମରେ ମନ୍ଦିର ରହିଛି। ପୁରୀରେ ଯେପରି ଭାବରେ ରଥଯାତ୍ରା ହୁଏ ଏଠାରେ ମଧ୍ୟ ଠିକ୍ ସେହିପରି ହୁଏ, କିନ୍ତୁ ଏଠାରେ ପ୍ରଭୁଙ୍କର ନୀତିକାନ୍ତି ଟିକିଏ ଅଲଗା। ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ଅଣସର ପିଣ୍ଡିକୁ ବିଜେ କରନ୍ତି, ସେଠାରେ ସେବାୟତମାନେ ଗୁପ୍ତନୀତି କରନ୍ତି। ଏଠିକାର ନିୟମ ଅନୁସାରେ 48 ମିଟର ବନାରସୀ ଧଳା କପଡ଼ା ଓ 48 ମାଣର ଚୁନା ଖଳି କରି ପ୍ରଭୁଙ୍କୁ ବେଶ କରାଯାଇଥାଏ। ପରେ ଚକା ଅପସର କରାଯାଇ ସେବାୟତମାନେ ବନକଲାଗି କରନ୍ତି। ଏହି ବନକଲାଗି ନୀତିରେ ଅନ୍ୟ ସମସ୍ତ ସ୍ଥାନରେ ଠାକୁରଙ୍କର ଚକା ନୟନ କରାଯାଉଥିବା ବେଳେ ଏଠାରେ ମୀନ ନୟନରେ ଶ୍ରୀମୁଖ ଶୃଙ୍ଗାର କରାଯାଏ। ଜଗଜନନୀ ମା ସୁଭଦ୍ରାଙ୍କୁ ଲାଲ ରଙ୍ଗରେ ଶୃଙ୍ଗାର କରାଯାଏ, କାହିଁକିନା ଏଠାରେ ମାଆଙ୍କୁ ମନ୍ତ୍ର ନୁହେଁ ବରଂ ତନ୍ତ୍ରରେ ପୂଜା କରାଯିବାର ପ୍ରୀତି ରହିଛି। ଭଗବାନଙ୍କର ବାହା ମଧ୍ୟ ଏଠାରେ ନାହିଁ। ଆମେ ଯଦି ରଥଯାତ୍ରା କଥା ଦେଖିବା, ତେବେ ରଥଯାତ୍ରା ଦିନକୁ ସକାଳୁ ଖେଚଡ଼ି ଭୋଗ ଖାଇବା ପରେ ଠାକୁରଙ୍କୁ ପ୍ରସ୍ତୁତ କରାଯାଏ ରଥଯାତ୍ରା ପାଇଁ। ତେବେ ନିଶ୍ଚିତ ଭାବରେ କେଉଁଝର ରଥଯାତ୍ରା ସାମାନ୍ୟ ଭାବରେ ଭିନ୍ନ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଲାଇକ୍ ସେୟାର କରିନିଅନ୍ତୁ, ଏବଂ ଯେଉଁମାନେ ବି ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।